ଆଜିର ପ୍ରଥମ ପ୍ରଶ୍ନ, ପୃଥିବୀର ସର୍ବାଧିକ ବୃଷ୍ଟି ହେଉଥିବା ସ୍ଥାନ କେଉଁଠି? ଅପସନ୍ ଏ ଆସାମ, ଅପସନ୍ ବି ଚେରାପୁଞ୍ଜି, ଅପସନ୍ ସି କୋରାପୁଟ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଚେରାପୁଞ୍ଜି। ପ୍ରଶ୍ନ ନମ୍ବର 2, କୃଷ୍ଣା ନଦୀରେ ନିର୍ମିତ ଡ୍ୟାମ୍ ଦ୍ୱାରା କେଉଁ ଜଳଭଣ୍ଡାର ସୃଷ୍ଟି ହୋଇଛି? ଅପସନ୍ ଏ ତେତ୍ ସାଗର, ଅପସନ୍ ବି ନାଗାର୍ଜୁନ ସାଗର, ଅପସନ୍ ସି ମୌନଲୋହା ସାଗର। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ନାଗାର୍ଜୁନ ସାଗର। କ୍ୱେଶ୍ଚିନ୍ ନମ୍ବର 3, ପୃଥିବୀର ସର୍ବାଧିକ ଚାହା ଉତ୍ପାଦନ ହେଉଥିବା ଦେଶ କେଉଁଠି? ଅପସନ୍ ଏ ଇରାକ, ଅପସନ୍ ବି ୟୁକ୍ରେନ୍, ଅପସନ୍ ସି ଫ୍ରାନ୍ସ, ଅପସନ୍ ଡି ଭାରତ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଭାରତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠି କେନ୍ଦ୍ରୀୟ ମାଛ ଚାଷ ଗବେଷଣା କେନ୍ଦ୍ର ଅଛି? ଅପସନ୍ ଏ ଗଙ୍ଗା, ଅପସନ୍ ବି କୌଶଲ୍ୟା ଗଙ୍ଗା, ଅପସନ୍ ସି କୋରାପୁଟ, ଅପସନ୍ ଡି ଏଥିରୁ କେଉଁଠି ନୁହେଁ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କୌଶଲ୍ୟା ଗଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ଇଞ୍ଜିନିୟରଙ୍କ ନାମ କ'ଣ? ଅପସନ୍ ଏ ଲକ୍ଷ୍ମୀବାଇ, ଅପସନ୍ ବି ଏ ଲଳିତା, ଅପସନ୍ ସି ରାଜମ୍ କକ୍। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଏ ଲଳିତା, ପ୍ରଥମ ଇଞ୍ଜିନିୟର।